ଯେତେବେଳେ ପାସ୍ ହେଲେ ସେଠୁ ସେ ଜାଣିପାରିଲେ ଯେ କି କାମ କଣ ହେଇଛି, ବୁଝିପାରିଲେ କି? ଯଦି ସେ ଜାଣିପାରିଲେ ଯେ କି ଠାକୁର ମୋ ପାଇଁ ପରୀକ୍ଷା ଦେଇ ଦେଇଛନ୍ତି, ସେଠୁ ସେ ଆସି ପଚାରିଲେ, ଆପଣ ମାନେ ପଚାରିଲେ କଣ, ମୁଁ ଆପଣଙ୍କର କାମ କଲି ବୋଲି ଆପଣ ମୋ କାମ ଆପଣଙ୍କୁ ମୋ ପାଇଁ କଷ୍ଟ କରିବାକୁ ପଡ଼ିଲା, ଆପଣ ମୋ ପାଇଁ ଯାଇକି ପରୀକ୍ଷା ହଲରେ ପରୀକ୍ଷା ଦେଇକି ଆସିଲେ, ମତେ କ୍ଷମା କରିବେ, ଆଉ ଆପଣ ମୋ ପାଇଁ ଏତେ କଷ୍ଟ କଲେ ସେ କହିଲେ ଆଉ ଇଏ କରିକି ଆଉ। ଏଇ ଯୋଉ ଭାଇ କଥା କହିଲେ ଯେ ସଫ୍ଟୱେର ପରୀକ୍ଷା ଦେବା ପାଇଁ, ଯେ ଠାକୁର ଯାଇକି ତାଙ୍କ ପରୀକ୍ଷା ସେ କେମିତି ଦେଇଥିଲେ? ପରୀକ୍ଷାରେ ତ ମାନେ ପାସ୍ କଲେ, ପରୀକ୍ଷା ମାନେ ପରୀକ୍ଷା ହଲକୁ ସେ ଯାଇନାହାନ୍ତି କିନ୍ତୁ ପାସ୍ ହେଲେ। କିନ୍ତୁ ସେଇ ଯୋଉ ଇଞ୍ଜିନିୟର ସଫ୍ଟୱେର ଇଞ୍ଜିନିୟର ସେ ଭାଇ କିନ୍ତୁ ଠାକୁରଙ୍କ କର୍ମ କରିଥାନ୍ତି, ଠାକୁରଙ୍କ କର୍ମରେ ସେ ଯାହା ପଳେଇ ଯାଇଛନ୍ତି ବା। ତେଣୁକରି ଏଇଭଳି କାମ ଆମର ଜଣେ ଯାଇକିରି ସେ ସମ୍ବଲପୁରରେ ଯାଇଛନ୍ତି ଯୋଉ ଯଜ୍ଞ ଘର ତିଆରି କରିବା ପାଇଁ, ଯଜ୍ଞ ହବ ଘର ତିଆରି କରିବା ପାଇଁ ଯାଇଛନ୍ତି ଆମର ଭାଇ। ସେଠୁ ତାଙ୍କର ବିଲରେ ମୁଗ ବୁଣା ହେଇଛି, ମୁଗ ହେଇଛି, ମୁଗ ସବୁ ପୋକ ନାଗିଗଲେ ସବୁ ଔଷଧ ପକାନ୍ତିନି, ଔଷଧ ସବୁ ଚାଷୀ ପକଉଛନ୍ତି, ଇଏ ତ ନାହାନ୍ତି ଘରେ, ସେଠୁ ୟାଙ୍କ ବିଲରେ ସେଠୁ ଔଷଧ କେମିତି ପଡିବ, ତାଙ୍କ ସ୍ତ୍ରୀ ବ୍ୟସ୍ତ, ଯେ ଘରେ ଥିଲେ ସମସ୍ତେ ପକେଇଲେଣି ଆମ ବିଲ ସବୁ ପୋକ ଖାଇଯିବ, ସେଠୁ ସେ ସାଡ଼େ ସେଠୁ ସେ ସେଠି ବସିକି ଚିନ୍ତା କରୁଛନ୍ତି, ବିଲ ଗୁଡ଼ା ଆରେ ଫୋନ ହଉଛି, ଆଉ ବିଲ ଗୁଡ଼ାକ ସବୁ ପୋକ ଖାଇଗଲେ, ମୁଁ ତ ଏଠି ରହିଛି କଣ କରିବି, ମୁଁ ଗଲେ ପକେଇବି, ଯାହା ହେଇଥିବ ହେଇଥିବ ଆଉ। ସେଠୁ ଆସିକି ଯେତେବେଳେ ଘରେ ପହଞ୍ଚିଲେ ବିଲକୁ ଦେଖିବାକୁ ଯାଆନ୍ତି, ସେଠୁ ଜଣେ ଔଷଧ ପକେଇ ଦେଇଛି, କେମିତି ନା ସିଏ ଗୋଟେ ମୂଲ୍ୟ ଦେଇକିରି ପଠେଇ ଦେଇଛି, ଜାମ୍ବ ବିଲରେ ପକେଇ ଦେଇଛୁ, ସିଏ କହିବ ନା ତା ବିଲରେ ନ ପକେଇ ଆ ବିଲରେ ପକେଇ ଦେଇଯାଇଛି, ତା ବିଲ ଦେଖିବା ପୋକ ଖାଇଗଲେଣି, ଆ ବିଲ ଦେଖିଲା ବେଳକୁ ଫୁଲ ଫଳ ନଦୀ ହେଇଛି, ସେ ମୂଲ୍ୟ ଭାଇ ଯେ ଜାଣିପାରିନି ପକେଇ ଦେଇଛି ଆଉ। ବାଇଗଣ ଜଣେ ରହିଛି ସେମିତି, ଜଣେ ଖଣ୍ଡାଶାଳାର କର୍ମୀ, ସେ ଚାଲି ଯାଇଛି, ବାଇଗଣରେ ଦେଖିଲା ବେଳକୁ ପାଣି ମଡ଼ା ହବ, ବାଇଗଣ ସବୁ ଶୁଖିଗଲାଣି, ବାପା ଯାଇଛି, ପୁଅ ଘରେ ଏକୁଟିଆ, ବୁଝିଲେ, ଠାକୁର ଆସି ତାର ପାଣି ବୋହି ଦେଇଛନ୍ତି, ବାଇଗଣ କିଆରିରେ ପାଣି ମାଡ଼ି ଯାଇଛି, କେମିତି ଏସବୁ ଜିନିଷଟା କଣ ଗୋଟେ ସେ ଲୀଳା କରିଛନ୍ତି ସେଠି, ସେ ବାସ୍ତବିକ ଠାକୁର ସେଇଆ କରନ୍ତି ସେଇଟା ନୁହେଁ, ଏଟା ଲୀଳା, ଯେ କି ଏଇ ଜିନିଷଟା ଆମକୁ ଗୋଟେ ଲୀଳା ମାଧ୍ୟମରେ ଦର୍ଶେଇ ଦେଲେ ଯେ କି ଆମେ ତାଙ୍କ କାମ କଲେ ସିଏ ଆମ କାମ ନିଶ୍ଚିନ୍ତ କରିବେ, ଏଗୁଡ଼ା ଲୀଳା ସେ ସୂଚେଇ ଦେଇଛନ୍ତି ଘଟଣାକୁ। ଆମେ ଯଦି ତାକୁ ଅନୁଭବରେ ନ ଆଣିବା, ହଁ ଠାକୁର କଣ ସତ୍ୟରେ ଆମର କରିବେ, ମୋ ଘର ଛାଣି ହେଇନି ଠାକୁର ଆସି ମୋ ଘର ଛାଣି କରିଦେବେ, ଆମେ ଭାବୁଛନ୍ତି, କିନ୍ତୁ ଘର ଛାଣି କେମିତି ହବ, ଘର ଛାଣି ନହେଲେ ତୋର କଣ ଅସୁବିଧା ହେଇଛି, ତୋର ତ ଅସୁବିଧା ନହେଲେ ଗଲା ଆଉ କଣ, ଘର ଛାଣି ନ ହଉ, ଘର ଫୁଟି ଯାଉ, ଘର ଭାଙ୍ଗି ଯାଉ, ତୋର ତ ଅସୁବିଧା କିଛି ନହେଲେ ଗଲା, ସେ ଯେକୌଣସି ଉପାୟରେ ଆମର ସୁବିଧା ସେ କରିବେ, ଆମ ବିଷୟଟା ଆମକୁ ସେ ଦେବେନି, ବିଷୟ ମିଳିବନି କିନ୍ତୁ ସୁବିଧାଟା ମିଳିବ, ଯୋଉ ସୁବିଧାଟା ଆମର ଦରକାର। ଆମେ କର୍ମ କଲେ ଗୋଟେ ଫଳ ମିଳେ, ପ୍ରତ୍ୟେକ କର୍ମର ଫଳ ଅଛି କିନ୍ତୁ ଧର୍ମର ଫଳ ନାହିଁ। ଧର୍ମରୁ ମିଳେ କଣ ନା ଆନନ୍ଦ, ଆନନ୍ଦ ହିଁ ଆନନ୍ଦ, ଧର୍ମରୁ ଆନନ୍ଦ ମିଳେ, ଯୋଉ ଆନନ୍ଦଟା କି ଆମେ ଗ୍ରହଣ କରୁଛେ ନା ଆନନ୍ଦ ପାଇବା ପାଇଁ, ବିଷୟ ବି ଆମକୁ ଆନନ୍ଦ ଦିଏ, କିନ୍ତୁ ବିଷୟର ଆନନ୍ଦଟା କଣ ନା ଗୋଟେ ମୁହୂର୍ତ୍ତକ ପାଇଁ, ବିଷୟରୁ ଯୋଉ ଆନନ୍ଦ ଆମେ ପାଇବେ ସେ ମୁହୂର୍ତ୍ତକ ପାଇଁ, କିନ୍ତୁ ଧର୍ମରୁ ଯୋଉ ଫଳ ମିଳେ, ଧର୍ମରୁ ଯୋଉ ଆନନ୍ଦଟା ମିଳେ ସେଇଟା ସବୁଦିନ ପାଇଁ, ସବୁଦିନ ପାଇଁ ଧର୍ମର ଆନନ୍ଦଟା ସବୁଦିନ ପାଇଁ ଆମ ଭିତରେ ରହିବ, ତେଣୁକି ସେ ଆମକୁ ଆଗକୁ କିଛି ଫଳ ନାହିଁ କିନ୍ତୁ ଆଗକୁ ବଢି ଚାଲୁଛି, ଏଇଟା ହଉଛି ଧର୍ମ ଆଉ ଫଳ। ଆଉ ବିଷୟ କଣ ନା ବିଷୟ ଯୋଉ ଆନନ୍ଦ ଆମକୁ ଦଉଛି, ବିଷୟଟା କେବଳ ଭୋଗ କରେ, ଭୋଗ ଦିଏ, ତେଣୁକରି ବିଷୟ କୌଣସି ଭୋଗରେ ତୃପ୍ତ ହୁଏ ନାହିଁ, ବିଷୟରେ ତୃପ୍ତି ନାହିଁ, ଯେତେ ତାକୁ ଭୋଗ କରୁଥିବ ବିଷୟକୁ, ସେ ସେତେ ଆଗକୁ ତମକୁ ନେଇକା ଯାଉଥିବ, ବିଷୟ ତୃପ୍ତି ଦେବ ନାହିଁ, ସେ
ଏଇ ଘରଟା ତମକୁ ତୃପ୍ତି ଦେଇଛି କି? ତା ଉପରକୁ ଆଉଟା କଲେ ସେ ତୃପ୍ତି ଦବ କି? ନା ବା ଆଉ ସେ ବାରିପଟେ ଆଉ ଗୋଟେ ଆସି ନାଳ ସାଙ୍ଗେ ନବେଇ ଦେଲେ ସେ ଘର ସେ ତୃପ୍ତି ଦବ କି? ମୋଟର ସାଇକେଲ ଚଲେଇ କାର ତମକୁ ମିଳେ ସେଠି ତୃପ୍ତି ଅଛି କି? ବିଷୟଟା ତମକୁ ଆଗକୁ ଆଗକୁ ଆକର୍ଷଣ ଦେଖେଇ ଦେଖେଇ ଆସେ ଆଗକୁ ଆଗକୁ ସବୁବେଳେ ନେଇକି ଚାଲିବ, କିନ୍ତୁ କୌଣସିଥିରେ ତୃପ୍ତି ହବ ନାହିଁ। ଯେତେ ଭୋଗ କରିବ ସେତେ ଆଶା ସୃଷ୍ଟି କରିବ। ପାନ ଖଣ୍ଡେ ଖାଇଦେଲ ସରିଗଲା, ଆହୁରି ଖାଇବାକୁ ଇଚ୍ଛା ହବ। ଯେତେ ଖାଇବ ସେତେ ବଢିବ। ଦିନକୁ 4 ଖଣ୍ଡ ଖାଉଥିଲୁ, ତାପରେ 6 ଖଣ୍ଡ ଖାଇବୁ, ତାପରେ 8 ଖଣ୍ଡ ଖାଇବୁ, ତାପରେ 15 ଖଣ୍ଡ ଖାଇବୁ। ଏମିତି ସେ ବଢେଇ ବଢେଇକା ନବ, ବରଂ ତୃପ୍ତି ଦବ ନାହିଁ, ବିଷୟରେ ତୃପ୍ତି ନାହିଁ। ଆଉ ଧର୍ମ ଖାଲି ଆନନ୍ଦ ଦେଇ ଚାଲିବ, ଫଳ ନାହିଁ ତା ଦେହରେ। ତେଣୁକରି ବିଷୟ ସହିତ ଧର୍ମକୁ ଯୋଗ କରିବା, କର୍ମକୁ ଧର୍ମ ସହିତ ଯୋଗ କରିବା, ସବୁ ଯୋଗ। ଧର୍ମ ସହିତ ଧାରାକୁ ଯୋଗ କରିବା। ଆମକୁ ଠାକୁର ଯୋଉ ଧାରା ଦେଇଛନ୍ତି ସେଠି କଣ କହିଛନ୍ତି? ଧର୍ମ ଧାରା। ଆମେ ସବୁ ଧର୍ମ କରୁଛେ କିନ୍ତୁ ଧାରା କରୁନେ। ଧର୍ମ ଯା ଧାରା ସେଇଆ ନୁହଁ। ଆମେ ସବୁ ଧର୍ମ କରୁଛେ, ଠାକୁର ପୂଜା କରୁଛେ, ମନ୍ତ୍ର କରୁଛେ, ଦାନ ଦଉଛେ, ସେବା ଦଉଛେ, ସବୁ କରୁଛେ, ଏଟା ହଉଛି ଧର୍ମ। ଧାରା ଧାରା ସେଇଆ ନୁହଁ, ଧାରାରେ ତାକୁ କରିବାକୁ ପଡିବ, ନିୟମ। ବୁଝିଲ? ଆମେ କେବଳ ଧାରା ମାନେ ଧର୍ମ ସମସ୍ତେ କରୁଛନ୍ତି, କିନ୍ତୁ ଧର୍ମର ଯଦି ଧାରାକୁ ନ ଯୋଡ଼ିବା ଧର୍ମର ଫଳ ମିଳିବନି। ଆମେ ଭାତଟେ ରାନ୍ଧୁଛେ, ଚାଉଳରୁ ଭାତ ହୁଏ। ଆଚ୍ଛା, ତାକୁ ଗୋଟେ ଧାରାରେ ଆମେ କଲେ ସେ ଆମକୁ ଭାତ ମିଳିବ ନା ଯେମିତି ନାହିଁ ସେମିତି କରିଦେଲେ ଭାତ ମିଳିବ? ପ୍ରତ୍ୟେକ ଜିନିଷଟା ଉଚିତ। କେତିକି ପାଣି ଦରକାର, କେଡ଼େ ବଡ଼ ହାଣ୍ଡି ଦରକାର, କେତେ ଚାଉଳ ପଡିବ, କେତେ ସମୟ ତାର ଦରକାର, ବୁଝିଗଲେ? ଏଗୁରା ସବୁ ଗୋଟେ ନିୟମରେ, ଧାରାରେ ଆମେ ଯଦି କରିବା, ପାଳନ କରିବା, ସେ ଆମକୁ ଫଳଟା ମିଳିବ। କିନ୍ତୁ ଆମେ ଧର୍ମ କରୁଛେ, ଧାରା କରୁନେ। ଧାରା କଥା ଅଲଗା ଜିନିଷ, ଧାରା ବିଷୟରେ ଆମେ ଥରେ କେତେବେଳେ ଆଲୋଚନା କରିବା ପରେ। ଠାକୁର ଆମେ ସମସ୍ତେ ଧାରା ମାନେ ଧର୍ମ କରୁଛେ, କିନ୍ତୁ ଧାରା ଆମେ କରିନେ। ଧାରା କଣ ଏପର୍ଯ୍ୟନ୍ତ ଆମେ ଜାଣିନେ। ଆମେ ଏଇଆକୁ ଧ୍ୟାନ ଧାରଣା ପ୍ରାର୍ଥନା କରିବା, ମହାମନ୍ତ୍ର କରିବା, ଏଇଆକୁ ଆମେ ଧାରା ବୋଲି ଭାବି ନେଇଛେ, କିନ୍ତୁ ପ୍ରକୃତ ଏଇ ଜିନିଷଟା ଧାରା ନୁହେଁ, ଏଇଟା ହଉଛି ଦୀକ୍ଷା। ମାନେ ଦୀକ୍ଷା ଯେମିତି ପ୍ରତ୍ୟେକ ସମ୍ପ୍ରଦାୟ ପ୍ରତ୍ୟେକ ଲୋକ ଦୀକ୍ଷା ପାଳନ କରୁଛନ୍ତି ଗୁରୁଙ୍କର, ଇଏ ହଉଛି ସେଇ ଜିନିଷଟା। ଦୀକ୍ଷା ଅର୍ଥ ହଉଛି କଣ ନା ଆମ ଭିତରେ ଦକ୍ଷତା ଅର୍ଜନ ହବା। ଦକ୍ଷତା ଅର୍ଜନ କଣ ନା ଧର୍ମ କରିବା ପାଇଁ, ପରମାର୍ଥ ପଥରେ ଯିବା ପାଇଁ ଆମ ଭିତରେ ଗୋଟେ ଦକ୍ଷତା ଆବଶ୍ୟକ। ତେଣୁକରି ସେ ଦକ୍ଷତାଟା ଆମେ ପ୍ରତ୍ୟେକ ସମ୍ପ୍ରଦାୟରେ ସେ କଣ ଦକ୍ଷ, ତାଙ୍କ ଶିଷ୍ୟମାନେ ଗୁରୁମାନେ ତାଙ୍କ ଆମକୁ ଆଗକୁ ଆଗକୁ ନେଇ ଯାଇଥାନ୍ତା। ଆମେ କେବଳ ବିଧି ପୂର୍ବକ ଖାଲି ବସୁଛେ, ବିଧାନ ମାନିନେ। ଯେହେତୁ ବିଧାନ ମାନିନେ କେବଳ ବିଧି ପାଳନ କରିକିରି ଆମେ ଗଲେ, ସତ୍ସଙ୍ଗ ଶାଖାକୁ ଗଲେ, ଟିକେ ପୂଜା କରିଦେଲେ, ଟିକେ ଧ୍ୟାନ ପ୍ରାର୍ଥନା ଗୁରୁ ବନ୍ଦନା କରିଦେଲେ, ଶାସ୍ତ୍ର ଟିକେ ପାଠ କରିଦେଲେ, ଆଉ ପୂଜା ଶାନ୍ତି ଘୋଷଣା କର, ଚାଲ ଘରକୁ। ଏଥିପାଇଁ କଣ ଶାଖା ଠାକୁର ଗଢିଥିଲେ? ଏଥିପାଇଁ ତମେ ବସିକିରି ଅଭ୍ୟାସ କରିକି ଆଗକୁ ବଢିବ। ତେଣୁକରି ଆମେ ଅଭ୍ୟାସ କଲେ କି? ମୁଁ ତ ପ୍ରତ୍ୟେକ ଶାଖାକୁ ଯାଉଛି, ପ୍ରତ୍ୟେକ ଶାଖା ଦେଖୁଛି, ସବୁ ଶାଖାର ଅବସ୍ଥା ହଉଛି ଏଇଭଳି ଯେ କି କେବଳ ବିଧି ପାଳନ କରୁଛନ୍ତି। ଶାଖାରେ ଯୋଉ 4-5 ଜଣ କି 2 ଜଣ କି 10 ଜଣ ବସୁଛନ୍ତି, ସେଇ କେବଳ ବିଧି ପାଳନ କରିକିରି ଶାସ୍ତ୍ର ପାଠ କରିଦେଲେ, ଟିକେ ନାମ କରିଦେଲେ, ଶାନ୍ତି ଘୋଷଣା କରିଦେଲେ, ଚାଲ ଘରକୁ ଯିବା, ଥଣ୍ଡା ନେଇଗଲାଣି। କିନ୍ତୁ ସେ କାହିଁକି କାହିଁକିନା ଆମେ ଯଦି ଶାଖାରେ ବସି ବାରମ୍ବାର ବସି ବିଧି ପୂର୍ବକ, ସେ 3 ଘଣ୍ଟା ସମୟ ଦେଇଛନ୍ତି ଶାଖାରେ ବସିବା ପାଇଁ। 3 ଘଣ୍ଟା ବସିବାର ଗୋଟେ କାରଣ ବି ଅଛି ବୋଲି କାହିଁକି ଆମକୁ 3 ଘଣ୍ଟା ବସେଇଛନ୍ତି। ସେ 3 ଘଣ୍ଟା ଆମେ ଯଦି ସତ୍ସଙ୍ଗରେ ବସିବା, ଆମ ଭିତରେ ଗୋଟେ ଅଭ୍ୟାସର ସାଧନ କ୍ରିୟା ହବ। କଣ ନା 3 ଘଣ୍ଟାରେ ଗୋଟେ ଯେକୌଣସି ନିର୍ଦ୍ଦିଷ୍ଟ ଜିନିଷର ଗୋଟେ ସାଧନର ସିଦ୍ଧି ହୁଏ। ଯେକୌଣସି ଭାବର ସିଦ୍ଧି
ସେଠି ହୁଏ। ମନେ କରାଯାଉ ମୋ ଭିତରେ ଗୋଟେ କ୍ରୋଧର କ୍ରୋଧ ଭାବ ସୃଷ୍ଟି ହେଇଛି। କ୍ରୋଧର ଭାବଟା ସୃଷ୍ଟି ହେଇଗଲା। ସେ କ୍ରୋଧର ଯୋଉ କୋଷଟି ସେ 3 ଘଣ୍ଟା ପର୍ଯ୍ୟନ୍ତ ସେ ସକ୍ରିୟ ହେଇକି ରହିବ। 3 ଘଣ୍ଟା ପର୍ଯ୍ୟନ୍ତ ସେ ସକ୍ରିୟ ହେଇଯିବ। 3 ଘଣ୍ଟା ପରେ ସେ କଣ ହବ ନା ତା ଭିତରେ ସେ କ୍ରୋଧ ରହିବ କିନ୍ତୁ ବିଚାର ଶକ୍ତି ପଳେଇ ଆସିବ। କ୍ରୋଧ ଥିବ କିନ୍ତୁ ବିଚାର ଶକ୍ତି ପଳେଇ ଆସିବ, ପରିବର୍ତ୍ତନ ହେଇଯିବ 3 ଘଣ୍ଟା। କେମିତି କରିବା? କ୍ରୋଧ ଠାରୁ ଆମେ କେମିତି ଦୂରେଇ? କ୍ରୋଧ ତ ଅଛି, କ୍ରୋଧ ତ ଅତେ ସହଜରେ ଯିବନି ନା, ତା ଭିତରେ ବିଚାର ଶକ୍ତି କଣ ଆସିବ? ମନେ କରାଯାଉ ମୁଁ ଜଣଙ୍କ ଉପରେ ରାଗିଛି, ସେ ମୋର ଗୋଟେ କଣ ଦୋଷ କରିଛି। ଧର ମନେ କରାଯାଉ ମୋ ପୁଅ ଉପରେ ବାପା ରାଗିଛି। ପୁଅ ବାପା ପକେଟରୁ ପଇସା ଚୋରି କରି ନେଇଯାଇଛି, କି ଆଜି ସ୍କୁଲକୁ ଯାଇନି, କି ଟ୍ୟୁସନକୁ ଯାଇନି, ବାପା ଶୁଣିଲା ସେଠୁ ରାଗିଲା, ଆସୁ ଟିକେ ଆଜି ତାକୁ ଦେବି କେମିତିଆ ବାଡିଆ ଦେଖିବ, ରାଗିଲା। ଯଦି ସେ 3 ଘଣ୍ଟା ଭିତରେ ସେ ପୁଅ ତା ବାପାର ସମ୍ମୁଖୀନ ହେଇଯାଏ ତାହେଲେ ବାପାର କ୍ରୋଧ ତା ଉପରେ ପ୍ରୟୋଗ ହେଇଯିବ, ସେ ନିଶ୍ଚିତ ଦଣ୍ଡ ପାଇଯିବ 3 ଘଣ୍ଟା ଭିତରେ। ଯଦି ବାପା ଠାରୁ ପୁଅ 3 ଘଣ୍ଟା ଅନ୍ତର ହେଇଗଲା, ଦୂରେଇଗଲା, ତାହେଲେ ବାପା ଭିତରେ ବିଚାର ଶକ୍ତି ପଳେଇ ଆସିବ। ସେ ଆଉ ମାରିବନି, ବରଂ ତାକୁ ଆସି ବୁଝେଇବ। ଆଉ ମାରିବନି, ବୁଝେଇବ ତାକୁ, କାହିଁ ସ୍କୁଲ ଗଲେ କଣ ହବ ବୁଝିଗଲେ, ବାପା ତାକୁ ବୁଝେଇବ। ଆଉ ଯଦି ସେ 3 ଘଣ୍ଟା ଭିତରେ ସେ ବାପାର ସମ୍ମୁଖୀନ ହେଇଗଲା, କ୍ରୋଧଟା 3 ଘଣ୍ଟା ରହିବ ନା, ସେ 3 ଘଣ୍ଟା ଭିତରେ ଯଦି ସେ ରହିଗଲା ତାହେଲେ 3 ଘଣ୍ଟା ଭିତରେ ସେ ଦଣ୍ଡ ପାଇଯିବ, ବାପା ତାକୁ ଦଣ୍ଡ ଦେଇଦବ। ସେ 3 ଘଣ୍ଟା ଆମେ ଦୂରେଇକି ରହିଗଲେ। ପ୍ରତ୍ୟେକ କୋଷ ଗୋଟେ ଭାବ ତମ ଭିତରେ ସୃଷ୍ଟି ହେଇଯାଇଛି, ସେ ଭାବ ତମେ 3 ଘଣ୍ଟା ଅନ୍ତର କରିଦିଅ, ସେ ଭାବ ଠାରୁ ଅନ୍ତର ହେଇଯାଅ, କୁ ଭାବ ତମ ଭିତରେ ସୃଷ୍ଟି ହେଇଯାଇଛି, ତମ ମନ ଭିତରେ ଗୋଟେ କୁ ଚିନ୍ତା ଆସିଯାଇଛି ଖରାପ ଜିନିଷ କରିବାର। 3 ଘଣ୍ଟା ସେ ଖରାପ ଚିନ୍ତାରୁ ଦୂରେଇ ଯିବ। ସେ ଚିନ୍ତା ଦେଖିବ ସେ ପରିବର୍ତ୍ତନ ହେଇକି ଗୋଟେ ବିଚାର ଶକ୍ତି ପଳେଇ ଆସିବ, ତା ଭିତରେ ପରିବର୍ତ୍ତନ ହେଇଯିବ, ଆଉ ଗୋଟେ ପ୍ରକାର ଭାବ ତା ଭିତରେ ପଳେଇ ଆସିବ। ତେଣୁକରି ଏଇ ଧାରା କଣ ଆମକୁ ସେଇଥିପାଇଁ 3 ଘଣ୍ଟା ଏଠି ବସିବା ପାଇଁ ଶାଖାରେ ଆଦେଶ ଦେଇଛନ୍ତି, ନିୟମ ଦେଇଛନ୍ତି ନା, ଶାଖାର ଯୋଉ ଧାରା ଦେଇଛନ୍ତି ସେଟା 3 ଘଣ୍ଟା ନା ନାଇଁ। ସେ 3 ଘଣ୍ଟା ଯଦି ଆମେ ସତ୍ସଙ୍ଗରେ ଶାଖାରେ ବସିବା ତାହେଲେ ଆମ ଭିତରେ ଯୋଉ ଭାବ ନେଇକି ଆମେ ଯାଇଛେ, ସତ୍ସଙ୍ଗରେ ବସିଲେ କଣ ଆମର ମନ୍ଦ ଭାବନା ନେଇକି ଆମେ ସତ୍ସଙ୍ଗରେ ବସିଛେ କି? ଗୋଟେ ଭଲ ଭାବନା, ଭଲ ଚିନ୍ତାଧାରା ନେଇକି ଆମେ ସତ୍ସଙ୍ଗକୁ ଯାଇଛେ, ସତ୍ସଙ୍ଗରେ ବସିଛେ। ଖରାପ ଚିନ୍ତାଧାରା ଥିଲେ ବି ତମେ ଗୋଟେ ଭଲ ଜାଗାରେ ବସିଛ ମାନେ ଭଲ ଚିନ୍ତା ତମ ଭିତରେ ରହିଲା। ଏଇ ଭଲ ଭାବଟା, ସୁଭାବଟି ଆମ ଭିତରେ 3 ଘଣ୍ଟା ଭିତରେ ତା ଭିତରେ ଗୋଟେ ସିଦ୍ଧି ହେଇଯିବ। ଆମ ଭିତରେ ସିଦ୍ଧି ହେଇଯିବ ନା ନାଇଁ, ଅଭ୍ୟାସରେ ପରିଣତ ହେଇଯିବ। ଏଇ ସିଦ୍ଧି ବାର ବାର ଯଦି ସେ ଜିନିଷ ସେ କରିଚାଲିବ ତାହେଲେ ତାର ସିଦ୍ଧିଟା ଦୃଢ ହେଇଗଲା, ତାର ସେ ଭାବଟା ଦୃଢ ହେଇଗଲା। ଯେତେବେଳେ ଯୋଉ ଭାବଟା ଦୃଢ ହେଇଯାଏ, ସିଏ ଆଉ ସେ ଭାବକୁ ଛାଡି ପାରିକି, ଯେକୌଣସି ମନ୍ଦ ଭାବନା ହଉ କି ଭଲ ଭାବନା ହଉ, ମନ୍ଦ ଚିନ୍ତା ହଉ କି ଭଲ ଚିନ୍ତା ହଉ, ଯଦି ସେଟା ଦୃଢତା କରିଦେଲା, ସେ ତା ଭିତରୁ ଆଉ କଟିବ ନାହିଁ। ତେଣୁକରି ସତ୍ସଙ୍ଗର ଫଳଟା ହଉଛି ଏଇ ଟାଇପର। କିନ୍ତୁ ଆମେ କାହିଁକି ସତ୍ସଙ୍ଗରେ ନିୟମିତ ହେଇପାରୁନା, କି ସତ୍ସଙ୍ଗର ବିଧାନକୁ ମାନୁନେ? କେବଳ ଗୋଟେ ବିଧି ଠାକୁର କହିଛନ୍ତି, ଆମର ଗୋଟେ ଶାଖା ଅଛି ଯେ କି ନ ବସିବା, ଏମିତି ସବୁ କେବଳ ବିଭିନ୍ନ ଲୋକ ମାନେ ଭାବୁଛନ୍ତି ଯେ ଆମେ କଣ ଗୁରୁ ଦୀକ୍ଷିତ, ମାନେ ବହୁତ ଲୋକ ଭାବୁଛନ୍ତି ଆମେ ତ ଗୁରୁ ଦୀକ୍ଷିତ ନୁହେଁ, ଆମେ କଣ ସତ୍ସଙ୍ଗରେ ବସିପାରିବୁ? ଗୁରୁ କାହିଁକି ଯୁବକୁ ମିଳେନି? ଗୁରୁ ସମସ୍ତଙ୍କୁ ମିଳେନି, ଏଇଟା ଠିକ କଥା। ଗୁରୁ ସମସ୍ତଙ୍କୁ ମିଳନ୍ତିନି, କାହିଁକି ନା ଯାହା ଭିତରେ ସଂସ୍କାର ନାହିଁ ତାକୁ ଗୁରୁ ମିଳିବେନି। ଯାହା ଭିତରେ ସଂସ୍କାର ଅଛି ଗୁରୁ ମିଳନ୍ତି। କଣ ନା ଗୁରୁକୁ କୌଣସି ଶିଷ୍ୟ ଖୋଜେନି, ଯାହା ଭିତରେ ସଂସ୍କାର ଥାଉ କି ନଥାଉ, ଗୁରୁଙ୍କୁ କେହି ଶିଷ୍ୟ ଖୋଜେନି। ଗୁରୁ ଖୋଜି ଖୋଜି ଶିଷ୍ୟ ପାଖକୁ ଆସନ୍ତି। କେମିତି ନା ଗୁରୁ ଆସିଲେ ସେ ତାଙ୍କର ପ୍ରଚାର ପ୍ରସାର କଲେ, ଗୁରୁ ତାଙ୍କ ଜାଗାରେ ଆସିକି ପହଞ୍ଚି ରହିଲେ। ଗୁରୁ କଣ ଆସିକିରି ନାଗାରା ବାଡେଇକିରି ବୁଝିଗଲେ? ନାଇଁ, ଶିଷ୍ୟ ଗୁରୁକୁ ଖୋଜେନି, ଗୁରୁ ଶିଷ୍ୟକୁ ଖୋଜେ। ଗୁରୁ ଯେତେବେଳେ ଆସନ୍ତି
ସିଏ ତାଙ୍କ ଜାଗାରେ ଆସି ପହଞ୍ଚିଲେ, ତାଙ୍କ ଜାଗାରେ ରହିଲେ। ସିଏ ତାଙ୍କର ପ୍ରଚାର ନାଗରା ଗୁରୁ ନାଗରା ବାରାନ୍ତି ଯେ ମୁଁ ଆସିଛି ଗୁରୁ। ତାଙ୍କୁ ଶିଷ୍ୟ ଶୁଣି କରି ଗୁରୁଙ୍କ ପାଖରେ ଯାଇ ପହଞ୍ଚିଯାଏ। କଣ ବୁଝିପାରିଲେ? ତେଣୁକରି ଯାହା ଭିତରେ ଯୋଉ ପ୍ରକାର ସଂସ୍କାର, ଯିଏ ସଂସ୍କାର ନେଇକି ପୂର୍ବ ଜନ୍ମର ସଂସ୍କାର ନେଇକି ଆସିଥିବ, ସିଏ ଅଟୋମେଟିକ ଶୁଣିଦେଲା ମାନେ ସିଏ ଯାଇ ପହଞ୍ଚିଯିବ ସେଠି ଗୁରୁଙ୍କ ପାଖରେ। ତାପରେ ଉତ୍ତମ ଶିଷ୍ୟ, ମଧ୍ୟମ ଶିଷ୍ୟ, ଅଧମ ଶିଷ୍ୟ ସବୁ ଅଛନ୍ତି। ଯିଏ କୋଉ ଟାଇପର କୋଉ ସ୍ତରର ଯିଏ ଉତ୍ତମ ଶିଷ୍ୟ, ସିଏ ଗୁରୁଙ୍କୁ ଥରେ ଦର୍ଶନ କରିଦେଲେ ତାର ସରିଗଲା, ଆଉ ସେ ଦ୍ୱିତୀୟ ଥର ଯିବ ନାହିଁ। କଣ ବୁଝିଲେ? ତେଣୁକରି ଆମେ ଅଧମ କି କଣ ଆମେ ତ କହିପାରିବାନି ନା। ତେଣୁକରି ଆମକୁ ଗୁରୁ କହିଲେ ତ ବାର ଆମ ସହିତ ଯୋଗାଯୋଗ କର। ଯେତେ ଯୋଗାଯୋଗ ରଖିବ ତୋ ଭିତରୁ ସେତିକି ସଂସ୍କାର ତୋ ଭିତରେ ତୋଳିବ। ଆମର ଯୋଉ କହିଲି ଯେ ଆମ ଭିତରେ ସଂସ୍କାର ନଥିଲା, ଆମେ ବାର ଯିବା ଦ୍ୱାରା ଆମ ଭିତରେ ସଂସ୍କାର ହବ। ଯଦି ମୁଁ ଧନୀ ନୁହଁ, ଗରିବ, ତେଣୁ ଧନ ରୋଜଗାର କରିବାକୁ ମୁଁ ଚେଷ୍ଟା କରିବି ନା। ଯିଏ ଧନୀ, ଯାହା ଭିତରେ ଧନର ସଂସ୍କାର ଐଶ୍ୱର୍ଯ୍ୟ ନେଇକି ଆସିଥିବ, ସେ ଡାଇରେକ୍ଟ ବଡ ଲୋକ କୋଟିପତି ଘରେ ସେ ଜନ୍ମ ନବ। ତାକୁ କିଛି କର୍ମ କରିବାକୁ ପଡିବନି, ସେ ଡାଇରେକ୍ଟ ଯାଇକି କୋଟିପତି ଘରେ ଜନ୍ମ ନବ। ଯାହା ଭିତରେ ସଂସ୍କାର ନାହିଁ, ସିଏ ଗରିବ ମୂଲିଆ ଘରେ ଆସି ଜନ୍ମ ନବ। ଯିଏ ମୂଲିଆ ଘରେ ଜନ୍ମ ନେଲା ସିଏ ତ ଧନୀ ନୁହଁ, ତା ଭିତରେ ଐଶ୍ୱର୍ଯ୍ୟ ନାହିଁ। ତେଣୁ ସେ ଐଶ୍ୱର୍ଯ୍ୟ ପାଇବା ପାଇଁ ଚେଷ୍ଟା କରିବ ନା କରିବନି? ବଞ୍ଚିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର ନାହିଁ। ତେଣୁକରି ଯେମିତି ତମେ ଚେଷ୍ଟା କରିକିରି ଘର ଖଣ୍ଡେ କରିଛ, ଚେଷ୍ଟା କରିକିରି ଜମି ଖଣ୍ଡେ କରିଛ, ଚେଷ୍ଟା କରିକି ନା ତମର ଥିଲା, ତମ ବାପାର ଥିଲା କି ନଥିଲା, ତମେ ଗରିବ, ତେଣୁ ଗରିବଟା ଘର କରିବ ନା ନାଇଁ? ଯିଏ କୋଟିପତି ତାକୁ ଚେଷ୍ଟା କରିବାକୁ ପଡେ ନା, ତାର ଅଛି ତାର କଲା। କିନ୍ତୁ ଆମକୁ ଘର ଖଣ୍ଡେ ଦରକାର ଆମର ନିହାତି, ତେଣୁକରି ଆମେ ଚେଷ୍ଟା କରି ଘର ଖଣ୍ଡେ କରିବା। ଯେମିତି ସେମିତି ଆମ ଭିତରେ ଯଦି ସଂସ୍କାର ନାହିଁ, ଆମେ ସଂସ୍କାର ତୋଳିବା, ଚେଷ୍ଟା କରିବା ଆମ ଭିତରେ କେମିତି ସଂସ୍କାର ଆସିବ। କଣ ବୁଝିପାରିଲେ? ଯାହାର ପାଠ ହଉଛି ସିଏ ତାର ପାଠ ପଢି ଚାଲିଲା, ଯାହା ପଢିଲା ତାର ସାଙ୍ଗେ ସାଙ୍ଗେ ମନେ ରହିଗଲା। ଯିଏ ପାଠ ଯାହାର ମନେ ରହୁନି, ସିଏ ବାର ତାକୁ ପଢିବାକୁ ପଡିବ, ଅଭ୍ୟାସ କରିବାକୁ ପଡିବ। ଗୋଟାଏ ଜାଗାରେ 3ଟା ଟିଉସନ ତାକୁ ନବାକୁ ପଡିବ, ରାତି ଦିନ ତାକୁ ପଢିବାକୁ ପଡିବ, ବସିବାକୁ ପଡିବ। ତେଣୁକରି ଆମେ ଯଦି ଏଇ ଅଭ୍ୟାସ କ୍ରିୟାକୁ ନ ରଖିବା, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଇଏ ହଉଛି ସତସଙ୍ଗର ଲାଭ।